MK Live hello Crazy. Friends, ମୁଁ ହେଉଛି ଆପଣଙ୍କର ଖାସ୍ ଦୋସ୍ତ ମନୋଜ। ମୁଁ ଆଜି ଆପଣମାନଙ୍କ ପାଇଁ ଆଜି ଗୋଟେ ନୂଆ ଟ୍ରିକ୍ ନେଇ ଆସିଛି, ଯେଉଁ ଟ୍ରିକ୍ରେ ଆପଣଙ୍କର ହ୍ୱାଟ୍ସଅପ୍ ନମ୍ବର ହ୍ୟାକ୍ ହେବାରୁ ବଞ୍ଚେଇ ପାରିବେ ଆପଣ ଯଦି ଏଇ ଭିଡ଼ିଓଟିକୁ ଯଦି ଫଲୋ କରିବେ ତାହେଲେ। ନହେଲେ ଆପଣଙ୍କର ହ୍ୱାଟ୍ସଅପ୍ ନମ୍ବର ହ୍ୟାକ୍ ହେବାର ସମ୍ଭାବନା ବହୁତ ଅଛି। ତାହେଲେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଗରୁ ମୁଁ ଆଗେ କହିଦେଉଛି, ଆପଣ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି, ଯାହାଫଳରେ ଆପଣ ଯଥା ସମ୍ଭବ ମୁଁ ଯାହା ବି ଅପଲୋଡ଼ କରିବି, ଆପଣଙ୍କ ପାଖକୁ ସେ ଭିଡ଼ିଓଟି ପଳାଇବ। ଚାଲନ୍ତୁ, ଏଇଟା ହ୍ୱାଟ୍ସଅପ୍ ବିଷୟରେ। ହ୍ୱାଟ୍ସଅପ୍ ଆମେ ଓପନ୍ କଲେ, ଆଗେ ଓପନ୍ କରିସାରିଲା ପରେ ତାହେଲେ ଏଠି ହ୍ୱାଟ୍ସଅପ୍ରେ ଉପରେ ଥ୍ରୀ ଡଟ୍ ଦେଖାଯାଉଛି। ଥ୍ରୀ ଡଟ୍ରେ କ୍ଲିକ୍ କଲେ, ଥ୍ରୀ ଡଟ୍ରେ କ୍ଲିକ୍ କଲେ ସାରିଲା ପରେ ତାପରେ ଏଠି ସେଟିଂରେ କ୍ଲିକ୍ କଲେ। ସେଟିଂରେ କ୍ଲିକ୍ କରିସାରିଲା ପରେ ଏଠି ଦେଖନ୍ତୁ, ଆକାଉଣ୍ଟ ଲେଖା ହେଇଛି ନା, ଆକାଉଣ୍ଟରେ କ୍ଲିକ୍ କରିବା। ତାପରେ ଏଠି ଦେଖନ୍ତୁ, 3 ନମ୍ବରରେ ଟୁ ଷ୍ଟେପ୍ ଭେରିଫିକେସନ୍। ଟୁ ଷ୍ଟେପ୍ ଭେରିଫିକେସନ୍ରେ କ୍ଲିକ୍ କଲେ, ଟୁ ଷ୍ଟେପ୍ ଭେରିଫିକେସନ୍ କରିସାରିଲା ମାନେ କରିବାର ଫାଇଦାଟା ହେଉଛି, ଆପଣଙ୍କ ମୋବାଇଲ୍ ନମ୍ବରକୁ ଆଉ ଗୋଟେ ମୋବାଇଲରେ ଏଣ୍ଟର୍ କରି, ମାନେ ଅନ୍ୟ କୌଣସି ଗୋଟେ ଲୋକ ଆପଣ ଭେରିଫିକେସନ୍ କୋଡ଼୍ ନେଇ ଆପଣଙ୍କୁ ମୋବାଇଲର ହ୍ୱାଟ୍ସଅପ୍ ନମ୍ବରକୁ ହ୍ୟାକ୍ କରିଥାଏ। କିନ୍ତୁ ଯଦି ଏ ଟୁ ଷ୍ଟେପ୍ ଭେରିଫିକେସନ୍ଟି କରିଦେବେ, ତାହେଲେ ଆପଣଙ୍କର ମାନେ ମୋବାଇଲ୍ ହ୍ୟାକ୍ ହେବ ନାହିଁ। ଦେଖନ୍ତୁ, ଏନାବଲ୍ରେ କ୍ଲିକ୍ କଲେ, ଏନାବଲ୍ରେ କ୍ଲିକ୍ କରିସାରିଲା ପରେ ସିକ୍ସ ଡିଜିଟ୍ କୋଡ଼୍ଟି ମାଗୁଛି। ସିକ୍ସ ଡିଜିଟ୍ କୋଡ଼୍ଟି ଦେଇଦେବେ, 121212। ଆପଣ ଯେକୌଣସି ଗୋଟେ ଦେଇଦେବେ, ଆପଣ ଯେମିତି ମନେ ରଖିପାରିବେ। ମୁଁ ବି ଏଠି କନଫର୍ମ କରିବା ପାଇଁ 121212 ଦେଇଦେଲି। ତାପରେ ଏଠି ଇମେଲ୍ ଗୋଟେ ଦେଉ ମାଗିବାକୁ ମାଗୁଛି, ଯେଉଁଥିରେ ଆପଣଙ୍କର ସବୁ କିଛି ଷ୍ଟୋର୍ ହେଇକି ରହିବ। ମୁଁ ମୋର ଇମେଲ୍ ଦେଇଦେଉଛି। ହଁ, ଦେଇଦେଲି, ଦେଇଦେଲି, ଦେଖିଲେ। ତାପରେ ଏଠି ଦେଖନ୍ତୁ, ଲେଖା ହେଇଛି "Two step verification is enabled", ମାନେ ଚାଲୁ ହେଇଯିବ ଯଦି ଡନ୍ ମାରିବେ। ଡନ୍ରେ ଯଦି କ୍ଲିକ୍ କରିବେ, ତାହେଲେ ଚାଲୁ ହେଇଯିବ। ଦେଖନ୍ତୁ, ଡନ୍ରେ କ୍ଲିକ୍ କଲି। ତାପରେ ଏଠି ଚାହିଁଲେ ଏଠି ଲେଖା ହେଇଛି ଚେଞ୍ଜ ପିନ୍। ଯଦି ପିନ୍ଟାକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ମନେ ରଖିପାରିବେନି, ଯଦି ସାଧା ଦେବାକୁ ଚାହୁଁଛନ୍ତି, ତାହେଲେ ସାଧା ଦେଇପାରିବେ। ତାହେଲେ ଏଠି ଯଦି ଭୁଲି ଯାଇଛନ୍ତି ପିନ୍ଟା କ'ଣ, ତାହେଲେ ଡିସେବଲ୍ରେ କ୍ଲିକ୍ କରି କାଟି ଦେଇପାରିବେ। ପୁଣି ମାନେ ଯେମିତି କହିଲି ସେମିତି କରିପାରିବେ। ତାପରେ ବ୍ୟାକ୍ ପଳେଇ ଆସିବେ। ଏଟାର ଫାଇଦାଟା ହେଇ ଦେଖନ୍ତୁ, ଏଠି ପୁଣି ଗୋଟେ ମାନେ ସେଇ ସିକ୍ସ ଡିଜିଟ୍ କୋଡ଼୍ଟି ମାଗୁଛି, କାହିଁକିନା ଏଇଟା ଭେରିଫିକେସନ୍ କରୁଛି ନା ଆପଣଙ୍କୁ। ଏ 121212 କରିଦେଲି, ତାପରେ ଭେରିଫିକେସନ୍ ହେଇଗଲା। ମାନେ ଏଇଟା କରିସାରିଲା ମାନେ ଏଇଟା କଲେ ବି କଲେ ଆପଣଙ୍କ ଫାଇଦା, ମାନେ ଆପଣଙ୍କ ମୋବାଇଲକୁ ଆଉ ଜଣେ ନେଇ କେବେ କେବେ ମାନେ ତା ମୋବାଇଲରେ ଆଉ ଆପଣଙ୍କ ହ୍ୱାଟ୍ସଅପ୍ ନମ୍ବରଟି ରେଜିଷ୍ଟର କରି, ଆଉ ତାପରେ କରିସାରିଲା ପରେ ଆପଣଙ୍କ ମୋବାଇଲକୁ ଗୋଟେ କୋଡ଼୍ ଆସିଥାଏ, ଭେରିଫିକେସନ୍ କୋଡ଼୍। ସେଇ ଭେରିଫିକେସନ୍ କୋଡ଼୍ଟିକୁ ନେଇ ସିଏ ତା ମୋବାଇଲରେ ଏଣ୍ଟର୍ କରି ହ୍ୱାଟ୍ସଅପ୍ଟିକୁ ଓପନ୍ କରିଦିଏ। କିନ୍ତୁ ଏବେ ସେ କରିପାରିବ ନାହିଁ ଏଇ ଭେରିଫିକେସନ୍ ମାନେ କୋଡ଼୍ ମାନେ ଯଦି ଏଇ ଟୁ ଷ୍ଟେପ୍ ଭେରିଫିକେସନ୍ କରିସାରିବେ। କାହିଁକିନା ଏ ଟୁ ଷ୍ଟେପ୍ ଭେରିଫିକେସନ୍ କରିଦେଲେ ମାନେ ଆପଣ ମାନେ ସିଏ ଆପଣଙ୍କ ମୋବାଇଲ୍ ତ ନେଇନେଲା, ଦେଇକି ତାପରେ ଆପଣଙ୍କ ହ୍ୱାଟ୍ସଅପ୍ ନମ୍ବରଟିକୁ ତା ମୋବାଇଲରେ ଏଣ୍ଟର୍ କଲା, ଦେଇକି ତାପରେ ସେଠି କହିବ ହେଲା, ସେଠି ମାଗିବ ସିକ୍ସ ଡିଜିଟ୍ କୋଡ଼୍। ମାନେ ଆପଣ ଯେଉଁଟା ଦେଲେ, ସେଇଟା ସେଠି ମାଗିବ। ସେ ଯଦି ଦେଇପାରିଲା ତ, ସେ ଯଦି ଦେଇପାରିଲା ସେ ସିକ୍ସ ଡିଜିଟ୍ କୋଡ଼୍ଟା କ'ଣ, ତାହେଲେ ଆପଣଙ୍କ ପାଖକୁ ମେସେଜଟି ଆସିବ, ନହେଲେ ଆସିବ ନାହିଁ। ଏଇଟା ହିଁ ଆପଣଙ୍କର ଫାଇଦା। ଆପଣ ମୋବାଇଲ ଏମିତି ହ୍ୟାକ୍ ହେବାରୁ ବଞ୍ଚେଇ ପାରିବେ ହ୍ୱାଟ୍ସଅପ୍ ନମ୍ବରଟିକୁ। ଧନ୍ୟବାଦ, thank you.